हेलो ମୁଁ ହେଉଛି ଆପଣମାନଙ୍କ ପ୍ରକାଶ। ଆଜିର ଏହି ବିଷୟ ଭିଡ଼ିଓରେ ଆମେ ଜ୍ୟାମିତିର ସାଦୃଶ୍ୟ ଉପପାଦ୍ୟ 1 ବା ଯାହାକୁ ଆମେ ଥେଲେସ୍ ଉପପାଦ୍ୟ ବା ମୌଳିକ ସମାନୁପାତିକ ଉପପାଦ୍ୟ ବୋଲି ମଧ୍ୟ କୁହାଯାଏ, ତାର ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ଆମେ ଫାଷ୍ଟ ଦେଖିବା ଯେ ଦତ୍ତ କ'ଣ ଲେଖିବା ନା ତ୍ରିଭୁଜ ଏବିସିର ବିସି ବାହୁ ସହ ସମାନ୍ତର ସରଳ ରେଖା ଏଲ୍ ଏବିସିର ବି ବାହୁ ଓ ଏସି ବାହୁକୁ ଏକ୍ସ ଓ ୱାଇ ବିନ୍ଦୁରେ ଯଥାକ୍ରମେ ଛେଦ କରେ। ତାପରେ ଆମେ ଲେଖିବା ପ୍ରାମାଣ୍ୟ ଲେଖିବା ଯେ ଏଲ୍ ସରଳ ରେଖା এবି ଓ ଏସିକୁ ସମାନୁପାତରେ ଛେଦ କରେ, ଅର୍ଥାତ୍ ଏକ୍ସ ବାଇ ଏକ୍ସ ବି ଇଜିକାଲ୍ ଏ ୱାଇ ବାଇ ୱାଇ ସି ବୋଲି ଆମେ ପ୍ରମାଣ କରିବା। ତାପରେ ଲେଖିବା କ'ଣ ନା ଅଙ୍କନ ଲେଖିବା। ଅଙ୍କନରେ କ'ଣ ଲେଖିବା ନା ବି ୱାଇ ଏବଂ ସି ଏକ୍ସକୁ ଯୋଗ କର ବା ଅଙ୍କନ କର। ତାପରେ ଆମେ ଯିବା ପ୍ରମାଣରେ କ'ଣ ଲେଖିବା ନା ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇର ଭୂମି ଏକ୍ସ ଏବଂ ଏକ୍ସ ବି ଯଥାକ୍ରମେ ଗୋଟିଏ ସରଳ ରେଖାରେ ଅବସ୍ଥିତ ଏବଂ ଉଭୟଙ୍କର ଶୀର୍ଷବିନ୍ଦୁ ୱାଇ 1 ଏବଂ ଅଭିନ୍ନ, ତେଣୁ ଉଭୟଙ୍କର ଉଚ୍ଚତା ସମାନ ରହିବ। ତେଣୁ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଆସିବ ଏକ୍ସ ବାଇ ଏକ୍ସ ବି। ଏହାକୁ ଆମେ ଇକ୍ୱେସନ୍ 1 ଦେବା। ତାପରେ ଆମେ ସେହିପରି ଲେଖିବା ଯେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଏ ୱାଇ ବାଇ ୱାଇ ସି। କାହିଁକି ହେବ ନା ଦେଖନ୍ତୁ, ଏଠିକି ଦେଖିବା ଯେ ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇର ଦୁଇଟାଙ୍କର ଭୂମି ଏ ୱାଇ ଏବଂ ସି ୱାଇ ଗୋଟିଏ ସରଳ ରେଖା ରହିଛି ଏବଂ ଉଭୟଙ୍କର ଶୀର୍ଷବିନ୍ଦୁ ଏକ୍ସ 1 ଏବଂ ଅଭିନ୍ନ। ତେଣୁ ଏହି ଦୁଇଙ୍କର ଯେଉଁ କ୍ଷେତ୍ରଫଳ ଆସିବ ଭୂମି ଗୁଣ ଉଚ୍ଚତା ବାଇ 2, ତ ଉଚ୍ଚତା ସମାନ ହୋଇଯିବ। ତେଣୁ ଏହି ଦୁଇଙ୍କର କ୍ଷେତ୍ରଫଳର ଅନୁପାତ ସମାନ ଆସିଯିବ କ'ଣ ନା ଏ ୱାଇ ବାଇ ୱାଇ ସି ସହିତ ସମାନ ହେବ। ତାପରେ ଆମେ ତଳକୁ ଲେଖିବା କ'ଣ ନା ତ୍ରିଭୁଜ ବି ଏକ୍ସ ୱାଇ ଏବଂ ସି ୱାଇ ଏକ୍ସର ଭୂମି ଏକ୍ସ ୱାଇ 1 ଏବଂ ଅଭିନ୍ନ ଏବଂ ଉଭୟ ଏକ ସମାନ୍ତର ସରଳରେଖା ଏକ୍ସ ୱାଇ ଏବଂ ବି ସି ମଧ୍ୟରେ ଅବସ୍ଥିତ, ତେଣୁ ଉଭୟଙ୍କର କ୍ଷେତ୍ରଫଳ ସମାନ। ଅତଏବ ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ହେଲା। କିପରି ନା ଦେଖ ଟିକେ ତ୍ରିଭୁଜ ଯେଉଁ ଦେଖିଲେ ଆମେ ବି ଏକ୍ସ ୱାଇ ଏବଂ ସି ଏକ୍ସ ୱାଇ, ଏହି ଯେଉଁ ଚିତ୍ର ଯେଉଁ ରହିଲା ତ୍ରିଭୁଜ ଚିତ୍ର ଯୋଡ଼େ ଏମାନଙ୍କର ଏକ୍ସ ୱାଇ ଭୂମି ରହିଲା ସମାନ ଏବଂ ଉଭୟ ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟ ରହିଲା। ରେଖା ଦେଖନ୍ତୁ ଏକ୍ସ ୱାଇ ଏବଂ ଆଉ ଗୋଟେ ରହିଲା କ'ଣ ନା ବି ସି, ଉଭୟଙ୍କ ଭିତରେ ରହିଲା ତ ଉଚ୍ଚତା ସମାନ ରହିବ। ଯେଉଁଠି ଆମେ ଗୋଟେ ଲମ୍ବ ଅଙ୍କନ କରିବା ତ ଉଚ୍ଚତା ସମାନ ରହିବ ଏବଂ ଭୂମିର ଦୈର୍ଘ୍ୟ ମଧ୍ୟ ସମାନ ରହିଲା, ତେଣୁ ଉଭୟଙ୍କର କ୍ଷେତ୍ରଫଳ ସମାନ। ତାପରେ ଆମେ ଦେଖିବା ଯେ ତାପରେ ଇକ୍ୱେସନ୍ 1 ଯେଉଁ ରହିଲା, ଇକ୍ୱେସନ୍ 1ରେ ତଳେ ଯେଉଁ ରହିଛି ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଜାଗାରେ ଆମେ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳକୁ ପକାଇବା। ତାପରେ ଆମେ ଆଉ ଗୋଟେ ଥାର୍ଡ଼ ଇକ୍ୱେସନ୍ ପାଇବା। କ'ଣ ନା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନେ ଏକ୍ସ ବାଇ ଏକ୍ସ ବି। କିନ୍ତୁ ଆମେ ପ୍ରଥମେ ଇକ୍ୱେସନ୍ ପାଇଥିଲେ କ'ଣ ନା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଆସିଥିଲା ଏତିକି। ତାପରେ ଯେତେବେଳେ ଆମେ ଦୁଇଟାଙ୍କର କ୍ଷେତ୍ରଫଳ ସମାନ ହୋଇଗଲା, ତାପରେ ଆମେ ବି ଏକ୍ସ ୱାଇ ଜାଗାରେ ସି ଏକ୍ସ ୱାଇ ପକାଇଲେ ଗୋଟିଏ ଥାର୍ଡ଼ ଇକ୍ୱେସନ୍ ପାଇଲେ। ତାପରେ ଆମେ ଦେଖିବା ଯେ ଥାର୍ଡ଼ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍ ଯେଉଁ ରହିଲା, ଥାର୍ଡ଼ ଇକ୍ୱେସନ୍ ଏବଂ ରହିଲା ସେକେଣ୍ଡ ଇକ୍ୱେସନ୍, ଏଇ ଦୁଇଟିକୁ ଯଦି ଆମେ କମ୍ପେୟାର କରିବା ତାହାର ଆମେ ପାଇବା ଦେଖିବା ଏଲ୍ ଏଚ୍ ଏସ୍ ସମାନ ଉଭୟଙ୍କର, ତେବେ ଆର୍ ଏଚ୍ ଏସ୍ ମଧ୍ୟ ଦୁଇଙ୍କର ସମାନ ରହିବ। ତେବେ ଏକ୍ସ ବାଇ ଏକ୍ସ ବି ଇଜିକାଲ୍ ଟୁ ଏ ୱାଇ ବାଇ ୱାଇ ସି ପ୍ରମାଣିତ। ଲାଷ୍ଟକୁ ପ୍ରମାଣିତ ଲେଖିବ। ତାପରେ ଏହି ଉପପାଦ୍ୟକୁ ଆମେ ଜାଣିଛେ କ'ଣ କୁହାଯାଏ ନା ମୌଳିକ ସମାନୁପାତିକ ଉପପାଦ୍ୟ ଜ୍ୟାମିତିରେ କୁହାଯାଇଥାଏ।